ଶୁଭଲକ୍ଷ୍ମୀ ଲୋ ତତେ ଦୂରୁ ଜୁହାର। ଘର ନଥିଲା ବୋଲି ପ୍ରଥମ ସ୍ୱାମୀକୁ ଛାଡ଼ିଲୁ, ଟଙ୍କା ଲୋଭରେ ଦ୍ୱିତୀୟ ପୁରୁଷକୁ ବାହା ହେଲୁ। ଯେତେବେଳେ ଦ୍ୱିତୀୟ ସ୍ୱାମୀ ପାଖରୁ ସବୁ ଟଙ୍କା ସରିଗଲା, ତାକୁ କାଙ୍ଗାଳ କରି ଛାଡ଼ିଦେଲୁ। ଏବେ ପ୍ରଥମ ସ୍ୱାମୀର କୋଠା ଘର ଦେଖି ପଳେଇ ଆସିଛୁ ଧାରଣା ଦେବାକୁ। ଯେତେବେଳେ ପ୍ରଥମ ସ୍ୱାମୀର କୋଠା ଘର ହେଲା, ସେତେବେଳେ ତୋ ପ୍ରେମ ବାହାରି ପଡ଼ିଲା। ଶୁଭଲକ୍ଷ୍ମୀ ଲୋ ସତରେ ତତେ ଦୂରୁ ଜୁହାର। ଯେତେବେଳେ ପ୍ରଥମ ସ୍ୱାମୀର ଚାଳ ଘର ଥିଲା, ସେତେବେଳେ ତତେ ସ୍ୱାମୀ ପ୍ରେମ ପିତା ଲାଗିଲା। ଅଟୋ ଡ୍ରାଇଭର କହି ଲାତ ମାରି ଚାଲିଗଲୁ। ଆଉ ଯେତେବେଳେ ସ୍ୱାମୀର କୋଠା ଘର ହେଲା, ସେତେବେଳେ ଚାଲି ଆସିଲୁ ପ୍ରେମ ଦେଖାଇବାକୁ। ସତରେ ଲୋ ଶୁଭଲକ୍ଷ୍ମୀ ତତେ ଦୂରୁ ଜୁହାର। ଦ୍ୱିତୀୟ ସ୍ୱାମୀ ସହ 2 ବର୍ଷ ରହିଲୁ, 8-8ଟା ଛୁଆକୁ ନଷ୍ଟ କଲୁ, ତା ଟଙ୍କାରେ ଅଏସ୍ କଲୁ, ତାର ଟଙ୍କା ଉଡେଇଲୁ। ଆଉ ମଜା ସରିଗଲା ପରେ ଚାଲି ଆସିଲୁ ପ୍ରଥମ ସ୍ୱାମୀ ପାଖକୁ। ଏବେ କହୁଛୁ ତତେ ନ୍ୟାୟ ଦରକାର, ତତେ ପ୍ରଥମ ସ୍ୱାମୀ ଦରକାର। ହେଲେ ଦ୍ୱିତୀୟ ସ୍ୱାମୀର ଜୀବନ ବରବାଦ କରି କେମିତି ଆସିଛୁ ପ୍ରଥମ ସ୍ୱାମୀଠୁ ନ୍ୟାୟ ପାଇବା ପାଇଁ? ସତରେ ଲୋ ଶୁଭଲକ୍ଷ୍ମୀ ତତେ ଦୂରୁ ଜୁହାର। ଏଇ ଘରୁ ଶାଶୁ ଶ୍ୱଶୁର ସ୍ୱାମୀକୁ ଛାଡ଼ି ପରପୁରୁଷ ସହ ଚାଲିଗଲୁ। ଆଉ ଯେତେବେଳେ ପରପୁରୁଷ ପ୍ରେମ ପିତା ଲାଗିଲା, ପୁଣି ଚାଲି ଆସିଲୁ ଏଇ ଘରକୁ। ଏବେ ଘରର ତାଲା ଭାଙ୍ଗୁଛୁ। ସତରେ ଲୋ ଶୁଭଲକ୍ଷ୍ମୀ ମାନିଗଲି ତତେ ଆଜି। ତୁ କେମିତିକା ନାରୀ ଲୋ, ମନ ପରେ ମନ ବଦଳଉଛୁ। ଏପଟେ ପ୍ରଥମ ସ୍ୱାମୀ ପାଖକୁ ଆସିବାକୁ ଚାହୁଁଛୁ, ସେପଟେ ଦ୍ୱିତୀୟ ସ୍ୱାମୀକୁ କନ୍ଦଉଛୁ। ରାତି ରାତି ଦ୍ୱିତୀୟ ସ୍ୱାମୀରେ ଗପି କମ୍ପ୍ରମାଇଜ୍ କରିବାକୁ ଚାହୁଁଛୁ। ମାନିଗଲି ଲୋ ତତେ ଆଜି, ମାନିଗଲି। ଏବେ ଦୁଇ ଦୁଇ ପୁଅଙ୍କ ଆଖିରେ ଲୁହ ଦେଇ ତୁ କେମିତି ଖୁସିରେ ଅଛୁ। ଶାଶୁକୁ ଅଶ୍ଳୀଳ ଭାଷାରେ ଗାଳି କରୁଛୁ, ବୁଢା ଶ୍ୱଶୁରକୁ ପଥର ଫୋପାଡ଼ୁଛୁ, ଏତିକିରେ ମନ ବୁଝୁନୁ ଯେ ଘରର ତାଲାକୁ ଭାଙ୍ଗି ଚାଲିଛୁ। ସତରେ ଲୋ ଶୁଭଲକ୍ଷ୍ମୀ ମାନିଗଲି ତତେ ଆଜି। ପୁରୀରୁ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।